ଘର ମୋର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ପ୍ରତିଦିନ ସକାଳେ ଭିଡ଼ିଓ ପାଇବା ପାଇଁ। ନମ୍ବର 1, ଚୁଇଙ୍ଗମ୍ ଉପରେ କଟକଣା ଲଗାଇଲା ହିମାଚଳ ପ୍ରଦେଶ ସରକାର। ହିମାଚଳ ପ୍ରଦେଶ ସରକାର କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଚୁଇଙ୍ଗମ୍ ଉପରେ କଟକଣା ଲଗାଇଛନ୍ତି। ଏହା 30 ଜୁନ୍ ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ ପାନ, ଗୁଟଖା ପରି ପଦାର୍ଥ ଉପରେ କଟକଣା ଲଗାଇଥିଲା। ଚୁଇଙ୍ଗମ୍ ଖାଉଥିବା ଲୋକ ନିଶ୍ଚିତ ଏହାକୁ ବାହାରେ ପକାଉଥିବେ, ଯାହାଫଳରେ ଏଥିରେ ସଂକ୍ରମଣ ହେବା ଆଶଙ୍କା ଅଧିକ ରହୁଛି। ଯେଉଁ ଦୋକାନୀ ଚୁଇଙ୍ଗମ୍ ବିକ୍ରି କରୁଥିବ ତା ଉପରେ ଖାଦ୍ୟ ସୁରକ୍ଷା ଅଧିନିୟମ ଏବଂ ଧାରା 55 ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ନମ୍ବର 2, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ଛୁଇଁଲା, 75 ମୃତ। 24 ଘଣ୍ଟାରେ 25ଟି ନୂଆ ମାମଲା। ଭାରତରେ କରୋନା ସଂକ୍ରମଣ ସଂଖ୍ୟା 3072କୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି ପାଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 525ଟି ନୂଆ ସଂକ୍ରମଣ ହୋଇଥିବା ରିପୋର୍ଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କରୋନା ଜୀବାଣୁର ଗତି ବହୁତ ବୃଦ୍ଧି ପାଇଛି। ଏହି ରିପୋର୍ଟ ଗୁଡ଼ିକ ମଧ୍ୟରେ ଏକ ଖୁସି ଖବର ହେଉଛି ଏହାର ସଂକ୍ରମଣ ହେତୁ ସମୁଦାୟ 213 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏହି ତଥ୍ୟ ପ୍ରକାଶ ପାଇଛି। ବାରାଣାସୀରୁ ତବଲିଗି ଜମାତରେ ଯୋଗ ଦେଇଥିବା 15 ଜଣଙ୍କ ନମୁନା ନିଆଯାଇଥିଲା। ସେଥିମଧ୍ୟରୁ 2ଟି ନମୁନା କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲା କଲେକ୍ଟର ପ୍ରଭାସ ଏନ୍ ସିଂ କହିଛନ୍ତି ଯେ ଆଗ୍ରାରେ ଆଉ 25ଟି ନୂଆ ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ ଦିଲ୍ଲୀରେ ସରକାରୀ ଡାକ୍ତରଖାନା, ଦିଲ୍ଲୀ ରାଜ୍ୟ କର୍କଟ ପ୍ରତିଷ୍ଠାନର ଡାକ୍ତରୀ କର୍ମଚାରୀ 4 ଜଣ ବ୍ୟକ୍ତି କରୋନା ପଜିଟିଭ୍ ହୋଇଛନ୍ତି। ନମ୍ବର 3, ମୋଦିକୁ ଟାର୍ଗେଟ କଲେ ରାହୁଲ ଓ ମମତା। କରତାଳି ଏବଂ ଦୀପ ଦ୍ୱାରା ସମସ୍ୟା ସମାଧାନ ହେବ ନାହିଁ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରି କହିଛନ୍ତି ଯେ ଭାରତରେ କରୋନା ଉପରେ ପର୍ଯ୍ୟାପ୍ତ ତଦନ୍ତ କରାଯାଇ ନାହିଁ ଏବଂ ଏଭଳି ପରିସ୍ଥିତିରେ କରତାଳି ମାରିବା ଏବଂ ଦୀପ ଜାଳିବା ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ। ବିଭିନ୍ନ ପ୍ରମୁଖ ଦେଶ ତଥା ଭାରତରେ କରୋନା ଅନୁସନ୍ଧାନର ଆକଳନକୁ ସଂଯୋଗ କରୁଥିବା ଏକ ଗ୍ରାଫ ଅଂଶୀଦାର କରି ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ୍-19 ସହ ଲଢ଼ିବା ପାଇଁ ଭାରତ ଯଥେଷ୍ଟ ଅନୁସନ୍ଧାନ କରୁନାହିଁ। ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ ସେ କହିଛନ୍ତି, ଲୋକମାନଙ୍କୁ କରତାଳି ମାରିବା ଏବଂ ଦୀପ ଜାଳିବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ 20 ପଜିଟିଭ୍, 1395 ନମୁନା ପରୀକ୍ଷଣ, 2 ଜଣ ସୁସ୍ଥ। ରାଜ୍ୟରେ 1395 ଜଣଙ୍କ ନମୁନା ପରୀକ୍ଷଣରୁ 20ଟି ପଜିଟିଭ୍ ଆସିଛି। ଏଥିମଧ୍ୟରୁ 2 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଚତୁର୍ଥ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 42 ଜଣ ଚିହ୍ନଟ ହୋଇଥିବା ବେଳେ ପଞ୍ଚମ ସଂକ୍ରମିତଙ୍କ ସଂସ୍ପର୍ଶରେ 38 ଜଣ ଥିବା ଜଣାପଡ଼ିଛି। ଅନ୍ୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କ ତଥ୍ୟ ଯାଞ୍ଚ ରହିଛି। ଅନ୍ୟପକ୍ଷରେ ଆଜି ସୁଦ୍ଧା ବିଭିନ୍ନ ଡାକ୍ତରଖାନାରେ 51 ଜଣ ଆଇସୋଲେସନରେ ଅଛନ୍ତି। ଶ୍ରୀ ବାଗଚିଙ୍କ ସୂଚନା ଅନୁସାରେ ଡାକ୍ତରଖାନାରେ ରହିଥିବା 16 ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣେ କ୍ୟାପିଟାଲରେ, ଜଣେ ଏମ୍ସରେ ଓ ଅନ୍ୟାନ୍ୟ 16 ଜଣ ନୂତନ ଭାବେ ପ୍ରତିଷ୍ଠିତ ଅଶ୍ୱିନ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମ୍ବର 5, କରୋନା ସଙ୍କଟ। ଭାରତରେ ହେବାକୁ ଥିବା ଫିଫା ୟୁଏନ୍-19 ମହିଳା ବିଶ୍ୱକପ୍ ସ୍ଥଗିତ। ଫିଫାର ୱାର୍କିଂ ଗ୍ରୁପ୍ ଫିଫା 20 ମହିଳା ବିଶ୍ୱକପ୍ ପନାମା କୋଷ୍ଟାରିକା 2020କୁ ନିର୍ଣ୍ଣୟ ନେଇଛି। ଏହି କ୍ରୀଡ଼ାର ଆୟୋଜନ 2020 ଅଗଷ୍ଟ ସେପ୍ଟେମ୍ବର ହେବାର ଥିଲା। ଏହା ସହିତ ଭାରତରେ ଚଳିତ ବର୍ଷ ନଭେମ୍ବରରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ସ୍ଥଗିତ କରାଯାଇଛି। ଟୁର୍ଣ୍ଣାମେଣ୍ଟକୁ ଆହୁରି ଅନେକ ମାସ ବାକି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ କାରଣରୁ ଏପର୍ଯ୍ୟନ୍ତ କିଛି ଯୋଗ୍ୟତା ପର୍ଯ୍ୟାପ୍ତ ମ୍ୟାଚ୍ ହୋଇପାରିଛି। ଘାତକ କରୋନା ଭାଇରସ କାରଣରୁ ବିଶ୍ୱରେ ଅଦ୍ୟାବଧି 50,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିସାରିଛି। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ନଭେମ୍ବର 2ରୁ ନଭେମ୍ବର 17 ପର୍ଯ୍ୟନ୍ତ ଦେଶରେ 5 ସହର କୋଲକାତା, ଗୁଆହାଟୀ, ଭୁବନେଶ୍ୱର, ଅହମ୍ମଦାବାଦ ଏବଂ ନଭି ମୁମ୍ବାଇରେ ଆୟୋଜନ ହେବାର ଥିଲା। ନମ୍ବର 6, ପୁରୀ ସହରରେ କଡ଼ାକଡ଼ି ଚାଲିଛି ଲକଡାଉନ୍। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଉଥିବା ବେଳେ ପୁରୀ ଜିଲ୍ଲାରୁ ଜଣେ କରୋନା ସଂକ୍ରମିତଙ୍କ ପଜିଟିଭ୍ ଚିହ୍ନଟ ହୋଇଛି। ପୁରୀ ଶ୍ରୀମନ୍ଦିରରେ ଗତ ମାର୍ଚ୍ଚ 20 ତାରିଖରୁ ଭକ୍ତଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଏବେ ଲକଡାଉନ୍ ଯୋଗୁଁ ପୁରୀ ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ବେଳାଭୂମି ନିକଟସ୍ଥ ବଜାର ଦୋକାନ ବନ୍ଦ ରହୁଥିବା ଯୋଗୁଁ ସେଠାରେ କେବଳ ବୁଲା କୁକୁର ଓ ଗାଈ ଗୋରୁଙ୍କ ଚଳାଚଳ ଦେଖିବାକୁ ମିଳୁଛି। ସବୁବେଳେ ଲୋକାରଣ୍ୟ ରହୁଥିବା ବେଳାଭୂମି ଏବେ ସମ୍ପୂର୍ଣ୍ଣ ନିଛାଟିଆ ଲାଗୁଛି। ସହରର ବିଭିନ୍ନ ଛକ ଜାଗା ଗୁଡ଼ିକ ପୋଲିସ ପକ୍ଷରୁ ବନ୍ଦ କରାଯାଇଛି। ସହରର କିଛି ଔଷଧ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବନ୍ଦ ରହିଛି। ଲକଡାଉନକୁ ସଫଳ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ପେଟ୍ରୋଲିଂକୁ ତ୍ୱରାନ୍ୱିତ କରାଯିବା ସହିତ ବାହାରେ ବୁଲୁଥିବା ଲୋକମାନଙ୍କୁ ଘରେ ରହିବା ପାଇଁ ସଚେତନ କରୁଛି ପୁରୀ ପୋଲିସ। 7, ଡିଜିଟାଲର ଭରପୁର ଫାଇଦା ଉଠାଇଲେ ନବଦମ୍ପତି। ଭିଡ଼ିଓ କଲ୍ ଜରିଆରେ ହେଲା ବିବାହ। କରୋନା ଭାଇରସ କାରଣରୁ ଦେଶ ସାରା ଲକଡାଉନ ଲାଗୁ ହୋଇଛି। ଏମିତିରେ ଲୋକଙ୍କୁ ସାମୂହିକ ଏକତ୍ରିତ ହେବା ପାଇଁ ସରକାର ମନା କରିଛନ୍ତି। ଏଥିପାଇଁ ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ କରିଦିଆଯାଇଛି। ଅନ୍ୟ ଜାଗାରେ ତ ବିବାହ ତାରିଖକୁ ଘୁଞ୍ଚା ଦିଆଯାଇଛି। ତେବେ ଏହାରି ଭିତରେ ଔରଙ୍ଗାବାଦର ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ଔରଙ୍ଗାବାଦ ନିବାସୀ ମହମ୍ମଦ ମିନାଜ ହଜୁଦ ଭିଡିଓ କଲ୍ ଜରିଆରେ ନିକାହ ବା ବିବାହ କରିଛନ୍ତି। ଦୁହିଁଙ୍କ ବିବାହ 6 ମାସ ତଳେ ଧାର୍ଯ୍ୟ ହୋଇଥିଲା। ସେହି ସମୟରେ କରୋନା ଭାଇରସର ଭୟ ନଥିଲା, କିନ୍ତୁ ଏବେ ଲକଡାଉନ ପାଇଁ ବିବାହ ସମ୍ଭବ ନଥିଲା। ତେଣୁ ଘରର ଗୁରୁଜନମାନେ ଭିଡିଓ କଲ୍ ଜରିଆରେ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତେବେ ଏହି ବିବାହ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। କରୋନା ମୁକାବିଲା ପାଇଁ ଜାଗିଲା ଉଠିଲା ଆଶା, ଲ୍ୟାବରେ ନଷ୍ଟ ହେଲା କରୋନା ଭାଇରସ। ବୈଜ୍ଞାନିକ ଲ୍ୟାବରେ କରୋନା ଭାଇରସ ସଂକ୍ରମିତ କୋଶିକାରୁ ଏହି ଘାତକ ଭୂତାଣୁକୁ ମାରି 48 ଘଣ୍ଟା ମଧ୍ୟରେ ମାରିଛନ୍ତି। ଯେଉଁ ଔଷଧରେ ଏହାକୁ ମରାଯାଇଛି, ସେହି ଔଷଧ ମଧ୍ୟ ପୂର୍ବରୁ ଉପଲବ୍ଧ ରହିଛି। ଗବେଷକ ଜାଣିବାକୁ ପାଇଛନ୍ତି ଯେ ଦୁନିଆରେ ପୂର୍ବରୁ ଆଣ୍ଟିପାରାସାଇଟ୍ ଡ୍ରଗ୍, ଅର୍ଥାତ୍ ପରଜୀବୀକୁ ମାରୁଥିବା ଔଷଧ କରୋନା ଭୂତାଣୁକୁ ସମାପ୍ତ କରିପାରୁଛି। ଏହା କରୋନା ଭାଇରସର ଚିକିତ୍ସା ଦିଗରେ ଏକ ବଡ଼ ପଦକ୍ଷେପ ଏବଂ ଏଥିରେ କ୍ଲିନିକାଲ ଟ୍ରାଏଲ ପଥ ପରିଷ୍କାର ହୋଇପାରେ। ଅଧ୍ୟୟନରେ ବୈଜ୍ଞାନିକ କହିଛନ୍ତି ଯେ ଇଭରମେକ୍ଟିନ୍ ଏମିତି ଏକ ଆଣ୍ଟିପାରାସାଇଟ୍ ଡ୍ରଗ୍ ଯାହା ଏଚ୍.ଆଇ.ଭି., ଡେଙ୍ଗୁ, ଇନଫ୍ଲୁଏଞ୍ଜା ଓ ଜିକା ଭାଇରସ ପରି ସମସ୍ତ ଭାଇରସକୁ ସମାପ୍ତ କରିପାରେ। ହୁଗୋଷ୍ଟାକ୍ ଏହା ମଧ୍ୟ ଚେତାଇ ଦେଇଛନ୍ତି ଯେ ଏହି ଅଧ୍ୟୟନ ଲ୍ୟାବରେ କରାଯାଇଛି ଏବଂ ଏହି ପରୀକ୍ଷଣ ଲୋକଙ୍କଠାରେ କରିବାର ଆବଶ୍ୟକତା ରହିଛି। ବେଳାଭୂମିରେ ପଡ଼ିଥିବା ପଦଚିହ୍ନ ଲିଭିଯାଏ, କିନ୍ତୁ ସୋସିଆଲ ମିଡିଆରେ ନୁହେଁ। ବେଳାଭୂମିରେ ଚାଲିବା ବେଳେ ବାଲି ଉପରେ ପଦଚିହ୍ନ ରହିଯାଏ। ପରବର୍ତ୍ତୀ ସମୟରେ ଲହଡ଼ି ପାଣିରେ ସେ ପଦଚିହ୍ନ ଲିଭିଯାଏ, କିନ୍ତୁ ସୋସିଆଲ ମିଡିଆରେ ଛଡ଼ାଯାଉଥିବା ପଦଚିହ୍ନ କେବେ ହେଲେ ଲିଭେ ନାହିଁ, ସବୁଦିନ ପାଇଁ ରହିଯାଏ। ସେମାନଙ୍କୁ ଖୋଜି ପାଇବା କଷ୍ଟ କାମ ନୁହେଁ। ତେଣୁ ସୋସିଆଲ ମିଡିଆର ବ୍ୟବହାର ସମୟରେ ସୋସିଆଲ ମିଡିଆ ପଦଚିହ୍ନ ପ୍ରତି ସତର୍କ ରହିବା ଦରକାର ବୋଲି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ କହିଛନ୍ତି। ଶ୍ରୀ ବାଗଚୀଙ୍କ କହିବା ଅନୁସାରେ, କିଛି ବିଚାର ନ କରି ମିଛ ଖବରକୁ ଟ୍ୱିଟ୍ କରିବା, ହ୍ୱାଟ୍ସଆପରେ ପଠାଇବା ଏବଂ ଫେସବୁକରେ ଅପଲୋଡ୍ କରିବା ଏକ ନିନ୍ଦନୀୟ ଏବଂ ଦାୟିତ୍ୱହୀନ ଘଟଣା। ଏହା ସୋସିଆଲ ମିଡିଆର ଅପବ୍ୟବହାର। ଯଦି କୌଣସି ବ୍ୟକ୍ତି ମିଛ ଖବର ଟ୍ୱିଟ୍ କରି ଡିଲିଟ୍ ମାରିଦେଲେ ମଧ୍ୟ ଜଣାପଡ଼ିଯିବ। ଏପରି ନ କରିବାକୁ ଅପିଲ କରି କହିଛନ୍ତି ଶ୍ରୀ ବାଗଚୀ। 10, ପୁଣି ଉହାନରୁ ଫେରିଲା କରୋନା ଭାଇରସ, ଲୋକଙ୍କୁ ଘରେ ରହିବାକୁ ଚୀନ ସରକାରଙ୍କ ନିର୍ଦ୍ଦେଶ। କରୋନା ଭାଇରସର ଉତ୍ପତ୍ତିସ୍ଥଳୀ ଚୀନର ଉହାନ ନଗରୀରେ ପୁଣି ଏହି ଭୂତାଣୁ ଫେରିବା ଆଶଙ୍କା ଦେଖାଦେଇଛି। ଏହି ସହରରେ ପୁଣି କିଛି ଲୋକଙ୍କ ଶରୀରରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବାରୁ ଚୀନ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଉହାନରେ ପୁଣି କେତେକ ସଂକ୍ରମଣ ମାମଲା ଦେଖାଦେବା ପରେ ଲୋକଙ୍କୁ ଘରେ ରହିବା ପାଇଁ ଚୀନ ସରକାର ଶୁକ୍ରବାର ଦିନ ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି କେତୋଟି ଲକ୍ଷଣହୀନ ସଂକ୍ରମଣ ଦେଖାଦେଇଥିବାରୁ ତାହା ଚିନ୍ତା ବଢ଼ାଇ ଦେଇଛି। ଲକ୍ଷଣହୀନ ସଂକ୍ରମଣର ଅର୍ଥ ହେଉଛି ଯେଉଁମାନେ କରୋନା ପଜିଟିଭ୍, ମାତ୍ର ସେମାନଙ୍କ ଶରୀରରେ କୌଣସି କରୋନାର ଲକ୍ଷଣ ନାହିଁ। ଏପରି ଲୋକ ବହୁ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିଭଳି ନ୍ୟୁଜ୍ ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ।